ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଅନୁଚିତ, କାର୍ତ୍ତିକ ମାସରେ କେଉଁ କାମ କଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 1 ହେଉଛି, ଏହି କାର୍ତ୍ତିକ ମାସରେ କେବେ ବି ତୈଳ ମର୍ଦ୍ଦନ କରନ୍ତୁ ନାହିଁ, ଅର୍ଥାତ୍ ଦେହରେ ତେଲ କେବେ ବି ଲଗାନ୍ତୁ ନାହିଁ। ପୁରାଣ ଅନୁସାରେ କାର୍ତ୍ତିକରେ ତେଲ ଲଗେଇବା ମନା। ନମ୍ବର 2 ହେଉଛି, କାର୍ତ୍ତିକରେ କେବେ ବି ବିଳମ୍ବରେ ଶୟନ ତ୍ୟାଗ କରନ୍ତୁ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ନ୍ତୁ। ଯଦି କାର୍ତ୍ତିକ ମାସରେ ଆପଣ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ନମ୍ବର 3 ହେଉଛି, ଏହି ମାସରେ କେବେ ବି ପର ନିନ୍ଦା କିମ୍ବା ଅପବାଦ କରନ୍ତୁ ନାହିଁ। ନମ୍ବର 4 ହେଉଛି, ପତି ପତ୍ନୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, କାରଣ ଏହି ମାସଟି ହେଉଛି ବ୍ରହ୍ମଚର୍ଯ୍ୟ ପାଳନ କରି ଭଗବାନଙ୍କୁ ପ୍ରାର୍ଥନା କରିବାର ମାସ। ନମ୍ବର 5 ହେଉଛି, ଭିକ୍ଷୁକଙ୍କୁ କେବେ ବି ନିଜ ଦ୍ୱାରରୁ ଘଉଡ଼ାଇ ଦିଅନ୍ତୁ ନାହିଁ କିମ୍ବା ସେମାନଙ୍କୁ ଖାଲି ହାତରେ ଫେରିବାକୁ କେବେ ବି ଦିଅନ୍ତୁ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ କିଛି ବି ଦାନ କରନ୍ତୁ। ନମ୍ବର 6 ହେଉଛି, ଏହି ମାସରେ କେବେ ବି ପିତୃପିତାଙ୍କ ନିନ୍ଦା କରନ୍ତୁ ନାହିଁ। ଏହି ମାସରେ ପୂର୍ବପୁରୁଷ, ପିତୃପୁରୁଷ ଉଦ୍ଦେଶ୍ୟରେ ତର୍ପଣ କରାଯାଏ। ତେଣୁ ଏହି ସମୟରେ ପୂର୍ବପୁରୁଷ ତଥା ପିତୃ ନିନ୍ଦା କଲେ ବହୁତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଧର୍ମ ମାସ କାର୍ତ୍ତିକରେ ଆପଣମାନେ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା କାର୍ତ୍ତିକର କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।